ଆଜି ଶୁଣିବା ବିଜୟ ମିଶ୍ରଙ୍କ ଏକାଙ୍କିକା ଭାଲୁ ଉପଦ୍ରବର ତୃତୀୟ ଭାଗ। ମନମୋହନ ନା ଆଉ କିଛି ବୁଝିବା ଦରକାର ନାହିଁ। ଆଇ ୱିଲ୍ ଗୋ ଆଣ୍ଡ ଆଇ ମଷ୍ଟ। ଏହି ସମୟରେ ମୃଦଙ୍ଗର ଶବ୍ଦ ହେଲା, ସମସ୍ତେ ମୁଗ୍ଧ। ମୃଦଙ୍ଗ ବଜେଇ ବଜେଇ ଭିତରକୁ ଆସିଲା କୈଳାସ। କୈଳାସ ରାମ ରାମ ଶ୍ରୀ ରାମ ଜୟ ଶ୍ରୀ ରାମ। ସମସ୍ତେ ଇଏ କଣ? ସୁରେଶ କଣ ମନେ ପଡ଼ିଗଲା? କୈଳାସ ରାମାୟଣ ଜୟ ଶ୍ରୀ ରାମ। ଦେବକାନ୍ତ ରାମାୟଣ ସାଙ୍ଗରେ ବର୍ତ୍ତମାନ ଘଟଣାର ସମ୍ପର୍କ କଣ? କୈଳାସ ଠିକ ଯେମିତି ଆପଣଙ୍କ ସାଙ୍ଗରେ ଆପଣଙ୍କର ଅଜା ଗୋସେଇଂ ଅଜାଙ୍କ ସମ୍ପର୍କ। ଜୟ ଶ୍ରୀ ରାମ। ସୁରେଶ ଗଲା, କୈଳାସଟା ପାଗଳ ହେଇଗଲା। ନିଶାକର କୈଳାସ ବାବୁ, ଭାଲୁ ଆସିବାରୁ କିଏ ବୀର ହୋଇଗଲା, କିଏ ଯୋଦ୍ଧା, କିଏ ବିପ୍ଳବୀ, ହେଲେ ତମେ କଣ ରାମ ଭକ୍ତ ହୋଇଗଲ ନା କଣ? କୈଳାସ ଜୟ ଶ୍ରୀ ରାମ। ସେ ସାମାନ୍ୟ ଭାଲୁ ନୁହେଁ ମନମୋହନ। ଆଉ ତେବେ କଣ? କୈଳାସ ତାର ପୂର୍ବପୁରୁଷ କିଏ ଜାଣିଛ ତମେ ମାନେ? ଜାମ୍ବବାନ। ଦେବକାନ୍ତ ଜାମ୍ବବାନ? ଜାମ୍ବବାନ ଓ କରେକ୍ଟ କରେକ୍ଟ। 1991 ମସିହା IAS ପରୀକ୍ଷାରେ ପ୍ରଶ୍ନ ପଡିଥିଲା। ରାଇଟ୍ ଏ ସର୍ଟ ନୋଟ ଅନ୍ ଜାମ୍ବବାନ ୱାଜ୍ ଏ ବିୟର ହୁ ସର୍ଭ ରାମ ଲାଇକ୍ ହନୁମାନ। କୈଳାସ ଜୟ ଶ୍ରୀ ରାମ। ମନମୋହନ ଆବେ ଚାଲ, ଆମେ ତାକୁ ମାରିବାକୁ ବସିଛୁ। କୈଳାସ ନା ଭାଇ ନା ନା। ଦେବକାନ୍ତ ଠିକ କହିଛ, ତାକୁ ମାରିଲେ ଅଯୋଧ୍ୟା ଭଳି ହୁଏତ ଗୋଟାଏ ଇସ୍ୟୁ ହେଇଯିବ। ନିଶାକର ଆଉ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟାଏ ସ୍କ୍ୱାଡ୍ କରିଛି ସିନା, ହେଲେ ତାକୁ ମାରିବାକୁ ଅର୍ଡର ଦେଇନି। କୈଳାସ ବସି ବସି ଘର ଭିତରେ ଜଣାଣଟିଏ ଲେଖିଛି, ଆସ ଭାଇମାନେ ସମସ୍ତେ ମିଶି ସେଇ ଜଣାଣ ଗାଇବା। ଜୟ ଶ୍ରୀ ରାମ। ସୁରେଶ ଜଣାଣ? କୈଳାସ ଭାଲୁ ଜଣାଣ। ଭାଇ ଓଡ଼ିଆ ସାହିତ୍ୟରେ ସର୍ପ ଜଣାଣ ଅଛି, ମୃଗୁଣୀ ସ୍ତୁତି ଅଛି, ଭାଲୁ ଜଣାଣ ନଥିଲା? ଭଗବାନ ଶ୍ରୀରାମଙ୍କ କୃପାରୁ ସେଇ ଜଣାଣଟିଏ ଲେଖି ପକେଇଛି ଭାଇ। ପକେଟରୁ କାଗଜ ଖଣ୍ଡିଏ ବାହାର କଲା, ମନମୋହନ ତାକୁ ଧରିଲା ଓ ପଢ଼ିଲା। ଜୟ ଶ୍ରୀରାମ ଭାଲୁ ଜଣାଣ, ଲେଖକ ଦାସାନୁ ଦାସ, ଶ୍ରୀରାମ ଚରଣାଶ୍ରିତ, ଶ୍ରୀ କୈଳାସ କରାବଡ଼ୁ। କୈଳାସ ଆହେ ନୀଳ ଶୈଳ ବୃତ୍ତେ, କହୁ କହୁ ବଜେଇଲା ଏବଂ ଗାଇବାକୁ ଲାଗିଲା। ଆହେ ଭାଲୁ ମହାପ୍ରଭୁ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ଭାଲୁ ମହାପ୍ରଭୁ। ଗାଓ ଭାଇମାନେ ମୋ ସାଙ୍ଗରେ ସୁର ମିଳେଇ ଗାଓ। ଏ କଳି ଯୁଗରେ ଭାଲୁ ପନ୍ଥା, ଭାଲୁ ପନ୍ଥା, ଭାଲୁ ନା ମୈବ କେବଳମ୍। ଆହେ ଭାଲୁ ମହାପ୍ରଭୁ, ଆହେ ଭାଲୁ ମହାପ୍ରଭୁ। ପ୍ରଥମେ ନିଶାକର, ତାପରେ ଆସ୍ତେ ଆସ୍ତେ ସମସ୍ତେ, ଏବଂ ଶେଷକୁ ଏକ ଉଦଣ୍ଡ କୋରସରେ ହଠାତ୍ ଭାଲୁର ପୁଣି ଏକ ବିକଟ ଗର୍ଜନ ଭାସି ଆସିଲା। ସମସ୍ତେ ଫ୍ରିଜ୍। ଅନ୍ଧାର। ଘରର ଝରକା ଅତିକ୍ରମ କରି କ୍ରମଶଃ ଅଳ୍ପ ଅଳ୍ପ କରି ଆଲୁଅ ଘର ଭିତରକୁ ପଶିଲା। 6 ଜଣ ଯାକ ବିଭିନ୍ନ ସ୍ଥାନରେ, କିଏ ଗୋଡ଼ ସନ୍ଧିରେ ମୁଣ୍ଡ ରଖି, କିଏ କାନ୍ଥକୁ ଡେରି, କିଏ ଚଟାଣ ଉପରେ ଚିତ୍ ହୋଇ ଶୋଇପଡ଼ିଛନ୍ତି। ହଠାତ୍ ମନମୋହନ ସ୍ଲିପ୍ ୱାକ୍ରେ ଉଠିଲା ପରି ଉଠିଲା ଏବଂ ଚାଲିବାକୁ ଲାଗିଲା କହି କହି। ମନମୋହନ ସସେ ମୀରା, ସସେ ମୀରା, ସସେ ମୀରା। ସମସ୍ତଙ୍କର ନିଦ ଭାଙ୍ଗି ଯାଇଥାଏ ଏବଂ ତାର ଭିତରକୁ ଚାଲିଯିବାର ଭଙ୍ଗୀରେ ସମସ୍ତେ ପରସ୍ପରକୁ ଅନାଇଲେ। ସେ ପୁଣି ଭିତରୁ ସସେ ମୀରା, ସସେ ମୀରା କହି ପ୍ରବେଶ କଲା। ସେତେବେଳକୁ ସମସ୍ତେ ଉଠି ଠିଆ ହୋଇଯାଇଥିଲେ। ମନମୋହନ ସମସ୍ତଙ୍କ ଆଡ଼କୁ ଚାହେଁ, ପାରିବିନି, ମୁଁ କହିଦଉଛି, ମୁଁ ଆଉ ସମ୍ଭାଳି ପାରିବିନି। ନିଶାକର କଣ ସମ୍ଭାଳି ପାରିବିନି ମନମୋହନ ବାବୁ? ମନମୋହନ ପାଇଖାନା ନଯାଇ ମୁଁ ଆଉ ସମ୍ଭାଳି ରହିପାରିବିନି ଭାଇ। ନିଶାକର ସତରେ 24 ଘଣ୍ଟା ବିତିଗଲାଣି, ଆଖପାଖରେ କୋଉଠି ପଡ଼ିଆଟେ ନାହିଁ ଯେ ଦୌଡ଼ି ଯାଆନ୍ତେ ଆମେ। ମନମୋହନ ଓ ଇଚ୍ଛା ହଉଛି ଭାଲୁଟାକୁ। କୈଳାସ ଜାମ୍ବବାନ ଆମମାନଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। ସୁରେଶ ତୁ ଗଲୁବେ କୈଳାସ, ଏକାବେଳକେ ଗନ, ଭାଲୁ ଲାଗି ଆମ ପେଟ ସିନା ଗୋଳମାଳ ହେଇଛି, ହେଲେ ତୋ ମୁଣ୍ଡଟା ଗୋଳମାଳ ହେବାକୁ ବସିଲାଣି। ମନମୋହନ ତତେ ଝାଡ଼ା ପରିସ୍ରା କିଛି ଲାଗୁନି? କୈଳାସ ବୁଝେଇ ସାରିଛି, ମନଟାକୁ ବୁଝେଇ ସାରିଛି, ଏଠି ପଡ଼ିଆ ନାହିଁ, ପୋଖରୀ ନାହିଁ, ପାଇଖାନା ଦଖଲ ହୋଇଯାଇଛି। ରେ ମନ ତୁ ଶୋଇଯା, ତୁ ଶୋଇଯା। ସୁରେଶ ଆସିଗଲା ନା? ମୋସନ ଆସିଗଲା ତ? ଶୁଣୁଥା, ମନକୁ କେତେ ଶୁଣେଇବୁ ଶୁଣୁଥା। ନିଶାକର ଆହା, ସେସବୁ ବାଜେ କଥା ଛାଡ଼ି ବର୍ତ୍ତମାନ ଚିନ୍ତା କର, ଏ ଭାଲୁ ଉପଦ୍ରବରୁ ଆମକୁ କେମିତି ରକ୍ଷା ମିଳିବ। ମନମୋହନ ଯଦି ଆମେ ସମସ୍ତେ ଏକଜୁଟ ହୋଇ ଭାଲୁକୁ ଆକ୍ରମଣ କରନ୍ତେ। ସୁରେଶ ପ୍ରତି ଆକ୍ରମଣ କରିବାକୁ ସେ ବା ଛାଡ଼ିବ କାହିଁକି? ଦେବକାନ୍ତ କିଛି କଥା ନାହିଁ, ଆମର ଚାଲନ୍ତୁ ସେ ସ୍କ୍ୱାଡ୍କୁ ଖବର ଦିଆଯାଉ। ନିଶାକର ତାହେଲେ ସ୍କ୍ୱାଡ୍କୁ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମନମୋହନ
କଣ ନିଶାକର ଏ ଭାଲୁ କେତେବେଳେଠୁ ଆପଣଙ୍କର ପାଇଖାନା ଦଖଲ କରିଛି ଦେବକାନ୍ତ କାଲି ସକାଳଠୁ ମୁଁ ନିଜେ ପ୍ରଥମେ ତାକୁ ଆବିଷ୍କାର କରିଛି ନିଶାକର କାଲି ସକାଳଠୁ ଆଜି ସକାଳ ଯାଏ ଚବିଶ ଘଣ୍ଟା ବିତି ଯାଇଥିଲେ ବି ସ୍କ୍ୱାଡ୍କୁ କାହିଁକି ଖବର କରୁନାହାନ୍ତି କୈଳାସ ଆହେ ଭାଲୁ ମହାପ୍ରଭୁ ସୁରଧରୀ ଶ୍ରୋତା ବନ୍ଧୁ ଏଇଠି ରଖୁଛୁ ଏକାଙ୍କିକା ଭାଲୁ ଉପଦ୍ରବର ତୃତୀୟ ଅଧ୍ୟାୟ ଏହାର ପରବର୍ତ୍ତୀ ଅଧ୍ୟାୟ ଆପଣମାନେ ଶୁଣିପାରିବେ ଆଗାମୀ ଭିଡ଼ିଓରେ ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ତେବେ ଏହାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ବନ୍ଧୁମାନଙ୍କ ମଧ୍ୟରେ ଶେୟାର ମଧ୍ୟ କରନ୍ତୁ ରହିଲୁ ନମସ୍କାର।